ଆସନ୍ନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ବାତ୍ୟାକୁ ନେଇ ଲାଟେଷ୍ଟ ଅପଡେଟ୍ ରିପୋର୍ଟ, ବାତ୍ୟାର ବଡ଼ ଖବର, ଆଉ କିଛି ସମୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଅସାନୀ, ଘଣ୍ଟାରୁ ଦେଢ଼ ଘଣ୍ଟା ମଧ୍ୟରେ ସ୍ଥଳଭାଗ ଛୁଇଁବ, କିଛି ସମୟ ମଧ୍ୟରେ ପୁଣି ସମୁଦ୍ରକୁ ରିକର୍ଭ କରିବ ବାତ୍ୟା ଅସା। ଦେଖନ୍ତୁ ଆଜି ରାତିରେ କେଉଁ ଜିଲ୍ଲାରେ କରିବ ତାଣ୍ଡବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବାତ୍ୟା ଆସାନୀକୁ ନେଇ ତାଜା ତଥ୍ୟ ଦେଇଛନ୍ତି SRC ପ୍ରଦୀପ ଜେନା। ବାତ୍ୟା ଆସାନୀର ପ୍ରଭାବ ଓଡ଼ିଶା ଉପରେ ସେମିତି ଅଧିକ ନ ପଡ଼ିଲେ ମଧ୍ୟ ଆସନ୍ତା ଦୁଇ ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି। ତେବେ ଏହାଛଡ଼ା ବାତ୍ୟା ବାବଦରେ ସୂଚନା ଦେଇ ପ୍ରଦୀପ କହିଛନ୍ତି, ବାତ୍ୟା ଆସାନୀ ଦୁର୍ବଳ ହୋଇ ସମୁଦ୍ରରେ ଝଡ଼ ଭାବେ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚିଛି। ଆନ୍ଧ୍ରର କାକିନଡ଼ା ମଛଲିପାଟନମ୍ ନିକଟରେ ସ୍ଥଳଭାଗ ଛୁଇଁପାରେ, ଘଣ୍ଟାରୁ ଦେଢ଼ ଘଣ୍ଟା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ, ସ୍ଥଳଭାଗ ଛୁଇଁ ଏହା ଡାହାଣକୁ ରିକର୍ଭ କରିବ। ଏହାପରେ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ସମୁଦ୍ର ସହ ସମାନ୍ତରାଳ ଭାବେ ଗତି କରିବ, ମଧ୍ୟରାତ୍ରି ବେଳକୁ ସମୁଦ୍ର ମଧ୍ୟକୁ ପଶିଯିବ, ଆସନ୍ତାକାଲି ସକାଳ ସୁଦ୍ଧା ଅବପାତରେ ପରିଣତ ହେବ, ସମୁଦ୍ର ଭିତରେ ଏହା ଦୁର୍ବଳ ହୋଇଯିବ। ଓଡ଼ିଶାର କୌଣସି ଜିଲ୍ଲା ପ୍ରଭାବିତ ହେବନି, ତଥାପି ବର୍ଷା ଲାଗି ରହିବ, ପବନର ବେଗ ବେଶୀ ନ ରହିଲେ ବି ବର୍ଷା କଲବଲ କରିବ। ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ନବରଙ୍ଗପୁର, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ଜଗତସିଂହପୁର, ଗଞ୍ଜାମ, ଗଜପତି, ନବରଙ୍ଗପୁର, ରାୟଗଡ଼ା, ପୁରୀରେ ପ୍ରବଳ ବର୍ଷା ହୋଇପାରେ। ଏଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ବାତ୍ୟାକୁ ନେଇ ତାଜା ଲାଟେଷ୍ଟ ଅପଡେଟ୍ ରିପୋର୍ଟ, ଆଉ କିଛି ସମୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଅସାନୀ। ତେବେ ଏହାକୁ ନେଇ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।